ବାତ୍ୟା ଅମ୍ଫନ୍ ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ପାନ ଚାଷୀ। ପୂର୍ବରୁ କରୋନା ଯୋଗୁଁ ପାନ ବିକ୍ରୟ କରିନପାରି ଦୁଃଖରେ ଥିବା ପାନ ଚାଷୀ ପରିବାର ଏବେ ଅମ୍ଫନ୍ର ବିଭୀଷିକାରେ ଆତୁର ହୋଇ ଉଠିଛନ୍ତି। ସବୁ ଉଜାଡ଼ି ଦେଇଛି ଅମ୍ଫନ୍। ଖାଇବେ କ'ଣ, ଚଳିବେ କିପରି, ଋଣ ବୋଝ ଶୁଝିବେ କେମିତି, ଏହି ଚିନ୍ତା ଏବେ ଘାରିଛି ପାନ ଚାଷୀ ପରିବାରଙ୍କୁ। ଏରସମା ବ୍ଲକର ଢିଙ୍କିଆ, ନୂଆଗାଁ, ଗୋବିନ୍ଦପୁର ଓ ନୋଳିଆ ସାହି ଅଞ୍ଚଳରେ 500ରୁ ଉର୍ଦ୍ଧ ପାନ ବରଜ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଲକ୍ଷାଧିକ ଟଙ୍କା ଧାର କରଜ କରି ପାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି ମହାବାତ୍ୟା ଅମ୍ଫନ୍। ମାନେ 3 ମାସ ହେଲା ଲକ୍ଡାଉନରେ କୌଣସି ବେପାରୀ ଆମ ପାନ ନେଉନାହାନ୍ତି, ବର୍ତ୍ତମାନ ପଇସାପତ୍ର କିଛି ନାହିଁ। ଆଉ ଏ ମହାବାତ୍ୟାରେ ତ ବରଜ ଭାଙ୍ଗିଗଲା, ହାତରେ ପଇସା ନାହିଁ, କେମିତି କ'ଣ ଆମେ ବରଜ ଆଉ ଇଏ ଚାଷ ସୁଧାରିବୁ କେଉଁଭଳି। ସରକାର କିନ୍ତୁ କ'ଣ ସାହାଯ୍ୟ କଲେ ଆମେ ପୁନର୍ବାର ବରଜ ତିଆରି କରନ୍ତୁ। ଅବିଗତ 3 ମାସ ହେଲା ପାନ ବିକ୍ରି ହେଉନାହିଁ, ତା ଭିତରେ ମହାବାତ୍ୟା ଆସିକରି ବରଜକୁ ଫୋପାଡ଼ି ଦେବା ସତ୍ତ୍ୱେ ଆମେ ବି ଟେକିପାରୁନୁ। ଆମେ ଚାହୁଁଛୁ ସରକାର ଆମ ପ୍ରତି ଟିକିଏ ଦୃଷ୍ଟି ଦିଅନ୍ତୁ, କିଛି ଆମକୁ ସାହାଯ୍ୟ କଲେ ଆମେ ଆମ ଚାଷ ପୁଣି ଆରମ୍ଭ କରିବୁ। ଏରସମା ବ୍ଲକର ଅଧିକାଂଶ ପାନ ଚାଷ ଉପରେ ନିର୍ଭର କରନ୍ତି। ଗୋଟିଏ ପାନ ବରଜରେ ପାଖାପାଖି 8ରୁ 10 ଜଣ ଲୋକ କାମ କରିଥାନ୍ତି। ଲକ୍ଷାଧିକ ଟଙ୍କାର ଋଣ କରି ବରଜ କରିଥିବା ଚାଷୀ ଭଲ 2 ପଇସା ରୋଜଗାରର ଆଶା ରଖିଥିଲେ। ମାତ୍ର ଚଳିତ ବର୍ଷ ପ୍ରଥମେ କରୋନା, ପରେ ଅମ୍ଫନ୍ ଚାଷୀର ଆଶାକୁ ମାଟିରେ ମିଶାଇ ଦେଇଛି। ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା ଛଡ଼ା ବାଟ ନାହିଁ ବୋଲି ଚାଷୀ ପ୍ରକାଶ କରିଛନ୍ତି। ପାନ ବଜାରରେ ନିର୍ଭର କରୁ, ଆସି 10-50 ବର୍ଷ ହେଲା ମୋ ବାପା ମାନେ ସବୁ କରନ୍ତି, ଆମେ ବି ସେଇ ପାନ ବଜାରରେ ସବୁ ଲାଗିକି ଚାଲିଛି। ପାନ ବି ବିକ୍ରି ନାହିଁ, ବାତ୍ୟା ଆସିଲା ପାନ ବରଜ ସବୁ ଭାଙ୍ଗିଗଲା, ଆଉ ଆମେ କେମିତି ଚଳିବୁ, ଆଉ ଆମ ମୁଣ୍ଡ ଉପରେ ଲଳିତା ବିଡ଼ିଲା। ଆମେ ଲାଷ୍ଟରୁ ଆଉ କ'ଣ କରିବୁ, ଆଉ ସରକାର କତିରେ ଗୁହାରି କରିବୁ, ଯାହା ଆମକୁ ଇଏ କରିବେ, ନହେଲେ ନାହିଁ ଆତ୍ମହତ୍ୟା ହେବିନା, ଆଉ କିଛି ଉପାୟ ନାହିଁ ଆମ କତିରେ। ଆଉ ବାତ୍ୟା ଅମ୍ଫନ୍ ପ୍ରଭାବରେ ନିଜର ଜୀବିକା ହରାଇଛନ୍ତି ଏରସମା ଅଞ୍ଚଳର ପାନ ଚାଷୀ। କରୋନା ଲକ୍ଡାଉନ୍ ପରେ କାଳ ବୈଶାଖୀ ମାଡ଼, ପୁଣି ଏବେ ଅମ୍ଫନ୍ ସେମାନଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସରକାର ସହଯୋଗ ଯୋଗାଇ ଦେବାକୁ ଚାଷୀମାନେ ନିବେଦନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ବବ୍ରୁବାହନ ରାଉତଙ୍କ ରିପୋର୍ଟ, ଦ ଅର୍ଗସ୍ ଟ୍ରିବ୍ୟୁନ୍।